ଆସନ୍ତୁ ଶୁଣିବା ସୁପ୍ରସିଦ୍ଧ କଥାକାର ବସନ୍ତ କୁମାର ଶତପଥୀଙ୍କ ଗଳ୍ପ ଚାରିଚକ୍ଷୁ। ରାଉରକେଲା କୋଣାର୍କ ଟକିଜ୍ ଆଗରେ ଛିଡ଼ା ହୋଇ ରିକ୍ସାଟାକୁ ଅପେକ୍ଷା କରୁଛି। ହଠାତ୍ ବଡ଼ ପାଟିରେ କିଏ ଜଣେ ଡାକିଲା, ଶୁଭେନ୍ଦୁ। ଚାହିଁ ଦେଖିଲି ଆନନ୍ଦରେ ଗଦଗଦ ହୋଇ ଜଗମୋହନ ପୁଣି ଡାକୁଛି, ଶୁଭେନ୍ଦୁ ମୋତେ ଚିହ୍ନି ପାରୁଛ? ମୁଁ ଜଗମୋହନ। ପାଖକୁ ଗଲି। ପିଲାଳିଆ ସ୍ୱଭାବ ପୁରା ଯାଇନାହିଁ, କିନ୍ତୁ ଚେହେରା ଓ ବୟସରେ ଅନେକ ବଦଳି ଯାଇଛି। ଏକା ରାହାରେ ସେ କହିଗଲା, ଶୁଭେନ୍ଦୁ ଏଇ ମୋର ସ୍ତ୍ରୀ, ଏ ମୋର ଦୁଇ ପୁଅ, ଆଉ ଇଏ ମୋର ସିନେମା ଦେଖିବାକୁ ଆସିଥିଲୁ। ତାର ସ୍ତ୍ରୀ ଓ ଶାଳୀ ଟିକିଏ ଅପ୍ରତିଭ ହୋଇ ମୋତେ ନମସ୍କାର କଲେ ଏବଂ ମୁଁ ପ୍ରତି ନମସ୍କାର ଜଣାଇଲି ଏବଂ ପୁଅ ଦିହିଙ୍କ ଓଠ ଧରି ଶ୍ରଦ୍ଧା ଜଣାଇଲି। ଦେଖିଲି ତାର ସ୍ତ୍ରୀ ଅତୀବ ସୁନ୍ଦରୀ, ଦୁଇଟି ପିଲାର ମା' ଭଳି ଆଦୌ ଦିଶୁନାହାନ୍ତି। ଶାଳୀଟି ପଞ୍ଜାବୀ ବା କାଶ୍ମୀରୀ ଝିଅଙ୍କ ପରି ନାଲି ରଙ୍ଗ ଧଳା ଶାଢ଼ୀରେ ତୋଫା ପଦ୍ମ ଫୁଲ ପରି ଦିଶୁଛି। ପୁଅ ଦୁହେଁ ଗୋଲଗାଲ, ଯେକୌଣସି ଘର ଉଜ୍ଜଳ କରିଦେବେ, ଯେକୌଣସି ବାପ ଗର୍ବିତ ହେବ। ଜଗମୋହନ ଏକ ଭାଗ୍ୟବାନ ପ୍ରାଣୀ ବୋଲି ମୋର ସଙ୍ଗେ ସଙ୍ଗେ ହୃଦବୋଧ ହେଲା। କହିଲା, ଶୁଭେନ୍ଦୁ ଅନେକ କଥା ଅଛି ତୋ ସାଙ୍ଗରେ, ବହୁତ ଦିନ ହେଲା ଦେଖା ହୋଇନି, ଏଇଠି କ୍ୟାଣ୍ଟିନ୍ରେ ଦଣ୍ଡେ ଅପେକ୍ଷା କର, ମୁଁ ଚା କପେ ଅର୍ଡ଼ର କରିଦେଉଛି, ପିଉଥା। ମୋ କ୍ୱାର୍ଟର ଏଠାକୁ 2-3 ମିନିଟର ବାଟ, ମୁଁ ସଙ୍ଗେ ସଙ୍ଗେ ଏମାନଙ୍କୁ ଛାଡ଼ିଦେଇ ଆସୁଛି, କିଛି ଭାବିବୁ ନାହିଁ। ଜଗମୋହନ ଓ ତା ପିଲାପିଲିଙ୍କି ଦେଖି ମୁଁ ବାସ୍ତବିକ ବଡ଼ ଖୁସି ହେଲି। ବାଣୀବିହାରରେ 2 ବର୍ଷ ପାଖାପାଖି କୋଠରରେ ଥିଲୁ। ଅଳ୍ପ ଦିନ ଭିତରେ ଫକୀରମୋହନ କଲେଜରେ ସେହି ଆତ୍ମୀୟତା ଆହୁରି ବଢ଼ିଯାଇଥିଲା। ଘରକୁ ଶୀଘ୍ର ଫେରିବାର ଇଚ୍ଛା ଓ ଆବଶ୍ୟକତା ଥିଲେ ବି ତା ସହିତ କଥାବାର୍ତ୍ତା କରିବାର ଆଗ୍ରହ ପ୍ରବଳତର ହେଲା। ମୋତେ ସେ କ୍ୟାଣ୍ଟିନ୍ ଭିତରକୁ ନେଇ ଗୋଟିଏ କେବିନ୍ରେ ବସାଇଦେଲା ଏବଂ ଚା ଅର୍ଡ଼ର ଦେଇ ପୁଣି କହିଲା, ଶୁଭେନ୍ଦୁ ମୁଁ 5 ମିନିଟ୍ ଭିତରେ ଫେରିଆସୁଛି, ଛୁଆ ଦେହିଁକି ନିଦ ଘାରିଲାଣି, କିଛି ମନେ କରିବୁନି, ଏବଂ ତରତର ହୋଇ ବାହାରିଗଲା। ଚା ଆସିବାକୁ ଅପେକ୍ଷା କରି ବସିଥାଏ ଆଉ ଭାବୁଥାଏ ଏଇ ଜଗମୋହନ କଥା। 7 ବର୍ଷ ତଳେ ମୋର ମାସେ ପରେ ସେ ଫକୀରମୋହନ କଲେଜରେ ଯୋଗ ଦେଇଥିଲା ଇଂରାଜୀ ଅଧ୍ୟାପକ ଭାବରେ। ରୋମାଣ୍ଟିକ ଚେହେରା, ଆଖି ଦୁଇଟା ଗିଳିଯିବା ଆଖି, ସେ କବିତା ଲେଖେ, ଲୋକେ ଭଲ କହନ୍ତି, ଅର୍ଥନୀତି ମୋର ପାଠ, ମୋତେ ସେସବୁ ଅଶ୍ଳୀଳ ଓ ଦୁର୍ବୋଧ୍ୟ ବୋଧ ହୁଏ। ପ୍ରଥମ ଦିନ ହିଁ ସେ କି ଛାତ୍ର କି ଅଧ୍ୟାପକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲା। ସେଦିନ ଥାଏ କଲେଜର ସଙ୍ଗୀତ ପ୍ରତିଯୋଗିତା, ଆମେ ଦୁହେଁ ପଙ୍ଖା ତଳେ ଆଗ ସିଟ୍ ଦୁଇଟାରେ ପାଖାପାଖି ବସିଥାଉ। ଶାନ୍ତା ବୋଲି ଝିଅଟିଏ ଗୀତ ଗାଇବାକୁ ଆସିବା ମାତ୍ରେ ପ୍ରକୋଷ୍ଠ କରତାଳିରେ ପ୍ରକମ୍ପିତ ହେଲା। ସେ ସଙ୍ଗୀତରେ କୁଆଡ଼େ ବରାବର ପ୍ରଥମ ପୁରସ୍କାର ପାଏ। ଝିଅଟିର ଚେହେରା ଯେମିତି ସୁନ୍ଦର, ଗଳା ସେହିପରି ମନମୁଗ୍ଧକର। ଯେଉଁ ଗୀତଟି ଭଙ୍ଗୀ ଚାହାଁ ଗାଇଲା ତାହା ଆହୁରି ମନମତାଣିଆ, ତାଳ ଦେବାକୁ ଏପରିକି ନାଚିବାକୁ ରସିକ ଲୋକର ଇଚ୍ଛା ହେବ। ପ୍ରଥମ ଧାଡ଼ିରେ ପେଣ୍ଡାଲକୁ ଲାଗି ଆମେ ଦୁହେଁ ବସିଥିବାରୁ ଗୀତ ଗାଇଲା ବେଳେ ଶାନ୍ତାର ଆଖି କେତେବେଳେ ହୁଏତ ଜଗମୋହନ ଉପରେ ପଡ଼ିଯାଇଥିବ। ଆଖିକି ଆଖି ମିଳିଯିବା ମାତ୍ରେ ଜଗମୋହନର ଅଭାବନୀୟ ପରିବର୍ତ୍ତନ ଲକ୍ଷ୍ୟ କଲି। ତାର ଆଖି ବିସ୍ଫାରିତ ହେଲା, ଦେହ ଘର୍ମାକ୍ତ ହେଲା ଏବଂ ଗୀତର ତାଳେ ତାଳେ ତାଳି ଦେଇ ଏମିତିକି ଅଙ୍ଗଭଙ୍ଗୀ ଓ ବ୍ୟବହାର ଦେଖାଇଲା ଯେ ଜଙ୍ଘରେ ହାତ ମାରି ତାକୁ ସଚେତ ଓ ସତର୍କ କରିବାକୁ ପଡ଼ିଲା। ନହେଲେ ନିଜେ ତ ଅଡ଼ୁଆ ଅବସ୍ଥାରେ ପଡ଼ିଥାନ୍ତା, ମୋତେ ବି ଖରାପ ଅବସ୍ଥାରେ ପକାଇଥାନ୍ତା। ତଥାପି ସେ ଅସ୍ୱାଭାବିକ ପରିସ୍ଥିତିଟିଏ ଏଡ଼ିପାରିଲା ନାହିଁ। ପ୍ରତିଯୋଗିତାରେ ଶାନ୍ତା ପ୍ରଥମ ସ୍ଥାନ ଅଧିକାର କଲା। ଜଗମୋହନ ଏତେ ଖୁସି ହେଲା ଯେ ନିଜକୁ ସମ୍ଭାଳି ନପାରି ହଠାତ୍ ଛିଡ଼ା ହୋଇ କହିଲା, ଦର୍ଶକମାନଙ୍କ ତରଫରୁ ମୁଁ ଅନୁରୋଧ କରିବି, ମିସ୍ ଶାନ୍ତା ଆଉ ଗୋଟିଏ ସଙ୍ଗୀତ ପରିବେଷଣ କରନ୍ତୁ। ଦର୍ଶକମାନେ ମଧ୍ୟ ତାର ଏ ପ୍ରସ୍ତାବକୁ କରତାଳି ଦେଇ ସମର୍ଥନ କଲେ। ଅଗତ୍ୟା ଶାନ୍ତା ଆଉ ଗୋଟିଏ ସଙ୍ଗୀତ ଏବେଶ ହୋଇବ ନାହିଁ ପରିବେଷଣ କଲା। ଅତ୍ୟନ୍ତ ମର୍ମସ୍ପର୍ଶୀ ହେଲା ଗୀତଟି, ଅନ୍ତତଃ ଜଗମୋହନ ପାଇଁ। ତହିଁ ପରଦିନଠୁ ଜଗମୋହନ ତନ୍ଦ୍ରାନ୍ୱିତ ଅବସ୍ଥାରେ ରହିଲା। କ'ଣ ହେଲା ବା କ'ଣ କରିବାକୁ ଯାଉଛି ସେ କିଛି ଜାଣିପାରିଲା ନାହିଁ। ଏକାନ୍ତରେ ମୋତେ କହିଲା, ପ୍ରଥମ ଦର୍ଶନରେ ଶାନ୍ତା ସହିତ ତାର ପ୍ରେମ ହୋଇଯାଇଛି,
ସାନ୍ତାର ଆଖିଯୋଡ଼ିକ ତାକୁ ମନ୍ତ୍ରମୁଗ୍ଧ କରିଦେଇଛି। ତାର ନିଜର ଚାହାଣୀ ଅସ୍ପଷ୍ଟ ଓ ନିଷ୍ପ୍ରଭ ହେଲା। ଚାଲିଚଳନ ଓ ଭାବଭଙ୍ଗୀରେ ଅନ୍ୟମନସ୍କତା ପରିଲକ୍ଷିତ ହେଲା। ଆଶ୍ଚର୍ଯ୍ୟ କଥା, ସାନ୍ତାର ଆଚରଣରେ ମଧ୍ୟ ଅନୁରୂପ ପରିବର୍ତ୍ତନ। ତାର ସାଙ୍ଗସାଥି କାହିଁକି କଲେଜ ପିଲାଏ ମଧ୍ୟ ଲକ୍ଷ୍ୟ କରିପାରିଲେ। ଗାର୍ଲସ କମନ୍ ରୁମ୍ ଆଗଦେଇ ଜଗମୋହନ ବାରମ୍ବାର ଯିବା ଆସିବା କରିବାର ଯେମିତି ଲକ୍ଷ୍ୟ କରାଗଲା, କମନ୍ ରୁମ୍ ଦରଜା ପାଖରେ ଛିଡ଼ା ରହି ସତୃଷ୍ଣ ନୟନରେ ଜଗମୋହନ ଗତିବିଧିକୁ ଶାନ୍ତା ଲକ୍ଷ୍ୟ କରୁଥିବାର ମଧ୍ୟ ଦେଖାଗଲା। କେତେଦିନ ପରେ ଟ୍ୟୁଟୋରିଆଲ ରୁଟିନ୍ ବଦଳ ହେଲା ଏବଂ ଜଗମୋହନ ଶାନ୍ତାର ଯେତିକି ଯାକ ଟ୍ୟୁଟୋରିଆଲ ନେଲା, ଶାନ୍ତାର ସନ୍ଦେହ ମୋଚନ ପାଇଁ ଜଗମୋହନ ଯେମିତି ଆଗ୍ରହ, ସନ୍ଦେହ ଉପସ୍ଥାପନା ପାଇଁ ଶାନ୍ତାର ସେମିତି ଔତ୍ସୁକ। କ୍ଲାସରେ ସମସ୍ତେ ନଜର କଲେ, ପିଲାମାନଙ୍କ ଆଖିକୁ କେଉଁ ଝିଅ ବା ଅଧ୍ୟାପକ ଏଡ଼ାଇ ପାରିବ। ବହି ଆଦାନ ପ୍ରଦାନ ମଧ୍ୟ ଚାଲିଲା ଦୁହିଁଙ୍କ ଭିତରେ, ଏପରିକି କଲେଜ ଫେରିବା ବାଟରେ ଦୁହେଁ କେବେ କେମିତି କଥାବାର୍ତ୍ତା କରୁଥିବାର ମଧ୍ୟ ଦେଖାଗଲା। ତାପରେ ସହରରେ ଯେଉଁଠି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହେଲା, ସେଠାକୁ ଗୀତ ଗାଇବା ପାଇଁ ଶାନ୍ତାକୁ ଡକରା ପଡ଼ିଲା ଏବଂ ଜଗମୋହନ ସେସବୁ ଅନୁଷ୍ଠାନରେ ନିଶ୍ଚିତ ଭାବେ ଉପସ୍ଥିତ ଥିବାର ଦେଖାଗଲା। ତିନି ମାସ ଭିତରେ କଥା ଏତେ ଦୂର ଗଲା ଯେ ବ୍ଲାକ୍ବୋର୍ଡ଼ କାନ୍ଥ ପାଚେରୀରେ ଦିହିଙ୍କ ନାଁ ଯୋଡ଼ା ହୋଇ ଲେଖା ସବୁ ବାହାରିଲା। ଏପରିକି ଅଧ୍ୟକ୍ଷ ଦିହିଙ୍କି ପୃଥକ୍ ଡାକି ତାଗିଦ କରିଦେଲେ, ହେଲେ ଝିଅ ବା ପୁଅ କାହାରି ଉପରେ ତାଗିଦର କିଛି ପ୍ରଭାବ ପଡ଼ିଲା ନାହିଁ। ଦିନେ ମୁଁ ଜଗମୋହନକୁ ରୋକଠୋକ୍ କହିଲି, ଜଗମୋହନ ତୁ ଏ ଧନ୍ଦା ଛାଡ଼, କୁକୁର ବିରାଡ଼ି ପରି ଦାଣ୍ଡଘାଟରେ ପ୍ରେମ କରିବା ଛାଡ଼ିଦେ। ଯଦି କବିତା ଲେଖିବା ପାଇଁ ନିହାତି ରୋମାଣ୍ଟିକ୍ ପ୍ରେମ ଦରକାର, ତେବେ ତୁ କବିତା ଲେଖା ଛାଡ଼ିଦେ। ଯଦି ଶାନ୍ତାକୁ ବାହା ହେବାର ଇଚ୍ଛା, ତେବେ ବାପାଙ୍କୁ କହ, ସେ ବିବାହର ବ୍ୟବସ୍ଥା କରିବେ। ବାଣୀବିହାରରେ ବି ସେମିତି ଝିଅଙ୍କ ପଛରେ ଲାଗିଥିଲୁ। ଜଗମୋହନ କହିଲା, ମୁଁ ବାପାଙ୍କୁ ଜାଣେ, ସେ ମୋ ପାଇଁ କେଉଁଠି ଏକ ନିପଟ ମଫସଲି ଯୋଗାଡ଼ କରୁଥିବେ। ମୁଁ ନିଷ୍ପତ୍ତି ନେଇଛି ଶାନ୍ତାକୁ ବାହା ହେବି। ଏକ କଥା ମୋର, ଶାନ୍ତା ନୁହେଁ ତ ଆଉ କେହି ନୁହେଁ। ଗ୍ରୀଷ୍ମ ଛୁଟି ଆସିଲା, ଆମ୍ବାସଡ଼ର କାର୍ଟାଏ ଆସି ଜଗମୋହନକୁ ନେଇଗଲା। କଲେଜ ଥଣ୍ଡା ପଡ଼ିଲା, ଆପାତତଃ କୁଚ୍ଛା ଓ ଗୁଜବର ପରିସମାପ୍ତି ହେଲା। ଛୁଟି ପରେ ଜଗମୋହନ ଆଉ କଲେଜକୁ ଫେରିନାହିଁ, କେହି ତା କଥା ମନେ ପକାଇଲେ ନାହିଁ। ଛୁଟିରେ ମୋର ବାହାଘର ହୋଇଗଲା, ନିମନ୍ତ୍ରଣ ପତ୍ରଟାଏ ଦେଇଥିଲି, ସେ ପାଇଲା କି ନାହିଁ ଜାଣିଲି ନାହିଁ। ଏଇ ସାତ ବର୍ଷ ତା ସଙ୍ଗରେ ମୋର ସମ୍ପର୍କ ନାହିଁ। ଚା ଚୁମୁକେ ପିଇ ମୁଣ୍ଡଟା ଚା କପରୁ ଉଠାଇଛି କି ନାହିଁ ଦେଖିଲି ଜଗମୋହନ ବୀର ପରି ପ୍ରବେଶ କରୁଛି। କେବିନର ପର୍ଦ୍ଦା ଟାଣିଦେଇ ମୋ ସାମ୍ନା ଚେୟାରରେ ବସିଗଲା ଓ କ'ଣ ଗୁଡ଼ାଏ ଜଳଖିଆ ବରାଦ କଲା। ଆମେ ଯଥାସମ୍ଭବ ନିରୋଳା ହେଲୁ ଏବଂ ସାତ ବର୍ଷ ବ୍ୟବଧାନର ଦୁଇ ମୁଣ୍ଡକୁ ଟାଣି ଉଟାରି ଯୋଡ଼ିବାକୁ ଚେଷ୍ଟା କଲୁ। ଜଗମୋହନ ପ୍ରଥମେ ଆରମ୍ଭ କଲା, ମୁଁ ଗୋଲାର୍ଦ୍ଧ ବୁଲି ଆସିଲି ଏହି ସାତ ବର୍ଷରେ, ୟୁଲିସେସ୍ ଭ୍ରମଣ କାହାଣୀ, ଫକୀରମୋହନରୁ ସୁନ୍ଦରଗଡ଼, ସେଠୁ ସମ୍ବଲପୁର, ତାପରେ ବଲାଙ୍ଗୀର ଏବଂ ସେଠୁ ଜୟପୁର ରାଉରକେଲା। ଡିପିଆଇଙ୍କ ଦୟା ଥିଲେ ଆଉ ସାତ ବର୍ଷକୁ ସର୍କଲ ପୁରା ପୁରିଯିବ। ବୁଲିଲୁଣି ତ ବହୁତ, ଏ ଅନିନ୍ଦ୍ୟା ସୁନ୍ଦରୀ ହେଲେନ୍କୁ ଯୋଗାଡ଼ କଲୁ କେଉଁଠୁ? ମୁଁ ଯୋଗାଡ଼ କରିନାହିଁ, ବାପା ଯୋଗାଡ଼ କରିଦେଇଛନ୍ତି, ଆମରି ଭୁବନେଶ୍ୱର ପାଖ ଏକ ଗାଁରୁ, ଆମରି ଦୂର ସମ୍ପର୍କିତ ଏକ ସାଧାରଣ ପରିବାରରୁ, ପଢ଼ାପଢ଼ି ବି ସେମିତି କମ୍। ସେ କେମିତି ସମ୍ଭବ ହେଲା? ବାପାଙ୍କ ପସନ୍ଦରେ ତୋର ବି ପସନ୍ଦ, ବିନା ପ୍ରେମ ରୋମାନ୍ସରେ ତୁ ବାହା ହେବୁ ବୋଲି ମୋର ଧାରଣା ନଥିଲା। ତମେ ସାହିତ୍ୟିକ ଦଳ ତ ଏକ ରୋମାଣ୍ଟିକ୍ ଜାତି, ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍, ଆଖୁ ଆଖୁମେ, ଚାରିଚକ୍ଷୁ ମିଳନ, ଏମିତି କେତେ କଥା ଅଛି। ପ୍ରଥମେ ଆଖିକୁ ଆଖି, ତାପରେ ପ୍ରେମ, ତାପରେ ବିବାହ, ବାପା ଯୋଗାଡ଼ କରିବେ, ପୁଅ କେମିତି ବାହା ହେବ? ସେ ଆଦର୍ଶ ଫକୀରମୋହନ କଲେଜ ପର୍ଯ୍ୟନ୍ତ ଥିଲା। ବାପା ମୋର ସବୁ କାହାଣୀ ଯେମିତି ଶୁଣିଲେ ସେମିତି ମୋଟର ପଠାଇ ଧରାଇ ନେଲେ ଗ୍ରୀଷ୍ମ ଛୁଟି ହେବା ଦିନ। ତାପରେ ଯେଉଁ ଗାଳି ଆଉ ଭର୍ଛନା, ବାପାଙ୍କୁ କହିଲୁ ନାହିଁ ତୋର ଇତିବୃତ୍ତି? ମୁଁ କହିଲି, ସବୁ କଥା ଖୋଲି କହିଲି, ଝିଅଟି କେଡ଼େ ସୁନ୍ଦରୀ, କେତେ ଗୃହକର୍ମ ନିପୁଣା, ସଙ୍ଗୀତ ପ୍ରିୟା ଏବଂ ସତ୍ ବଂଶଜା, ପାହିଆ ଅଛି ମଧ୍ୟ ତା ବାପାଙ୍କର। କହିଲି, ବିବାହ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ, ମୁଁ ବା ନହେଲେ ସେ ଝିଅ ପାଗଳି ହୋଇଯିବ, ଆତ୍ମହତ୍ୟା କରିପାରେ ମଧ୍ୟ। ବାପା ସବୁ କଥା ଶୁଣିଲେ, ମାତ୍ର ତାଙ୍କଠୁ ବଳି ଜିଦ୍ଖୋର ପାଷାଣ ହୃଦୟ କେହି ଦୁନିଆରେ ନଥିବେ। ଖୁବ୍ ରାଗିଯାଇ ତାଙ୍କୁ କହିଲି, ତୁମେ ପୁରୁଣାକାଳିଆ ମରହଟ୍ଟି ଲୋକ, ପ୍ରେମ ବୋଲି
ଚିଜତମ ଅମଳରେ ନଥିଲା। ନିଜେ ତମେ ବାଲ୍ୟ ବିବାହ କରିଥିଲ, ତମେ ଜାଣିପାରିବ ନାହିଁ ଆଧୁନିକ ଯୁଗର ପ୍ରଣୟୀ ହୃଦୟ କି ଦୁଃଖ କି ଯନ୍ତ୍ରଣା ସେମାନେ ନ ଭୋଗନ୍ତି ଏଇ ପ୍ରେମ ପାଇଁ। ତୋ ବାପା ଠେଙ୍ଗାରେ ତୋ ମୁଣ୍ଡ ଫଟାଇ ଦେଇନାହାନ୍ତି ତ? ଖୁବ୍ ସାହସ ତୋର ଦେଖୁଛି। ମାଆଙ୍କୁ କହିଲି, ଯଦି ସେ ଝିଅ ସହିତ ବିବାହରେ ବାପା ରାଜି ନ ହୁଅନ୍ତି ତେବେ ମୁଁ ଘର ଛାଡ଼ି ଚାଲିଯିବି, ନହେଲେ କ'ଣ ନା କ'ଣ କରିବସିବି। ମା ବି ବାପାଙ୍କ ପଛରେ ଚାଲିଲେ। ମୁଁ ଏବେ ବି ଆଶ୍ଚର୍ଯ୍ୟ ହେଉଛି ଏସବୁ କଥା କେମିତି ସେମାନଙ୍କୁ କହିପାରିଲି। ମନର ଘୋର ଅନ୍ଧକାରମୟ ଅବସ୍ଥାରେ ମୁଁ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲି। ମଣିଷ ପ୍ରେମ ନାଁରେ ବିଏ ଏମ୍ଏ ପଢ଼ିବି ଏମିତି ପାଗଳଙ୍କ ଭଳି ପ୍ରଳାପ କରିପାରେ? ସେମାନେ ତୋର ବିବାହ କେଉଁଠି ଠିକ୍ କରିସାରିଥିଲେ ବୋଧହୁଏ, ନହେଲେ ଏମିତି ଏକଜିଦିଆ ହୁଅନ୍ତେ ନାହିଁ। ମୋତେ ସେମିତି ଜଣାଗଲା। ମୋର ସଂକଳ୍ପର ଦୃଢ଼ତା ଅନୁଭବ କରି ସେମାନେ ଅନନ୍ୟୋପାୟ ହୋଇ ମୋତେ ଗାଡ଼ିରେ ନେଇ ଏକ ଦୂର ସମ୍ପର୍କିତା ମାଉସୀ ଘରେ ଛାଡ଼ିଦେଲେ। ମୋର ମନର ଅବସ୍ଥା ସେତେବେଳକୁ କହିଲେ ନ ସରେ। ଚିନ୍ତା ମୋ ଛାତିକୁ କୋରି ଦେଉଥାଏ। ମଉସା ମାଉସୀ ମୋତେ ବହୁତ ବୁଝାଇଲେ ଏବଂ ଯେଉଁ ଝିଅ ସହିତ ମୋର ବିବାହ ସ୍ଥିର ହୋଇଛି ତାରି କଥା କହିଲେ। ତାଙ୍କ ମତରେ ବିବାହ ସବୁ ଦୃଷ୍ଟିରୁ କାମ୍ୟ, ଗରିବ ଘର ହେଲେ ଟଙ୍କା ଆମର କ'ଣ ଦରକାର? ମୁଁ ସେମାନଙ୍କ ପ୍ରତି କଥାର ଉତ୍ତରରେ ଶାନ୍ତାର ରୂପଗୁଣ ଉଲ୍ଲେଖ କରୁଥାଏ। ଶେଷରେ ସେମାନେ ବି ଉତ୍ତ୍ୟକ୍ତ ହେଲେ ଏବଂ ଘର ଛାଡ଼ି ଚନ୍ଦନ ଯାତ୍ରା ଦେଖିବା ଆଳରେ ପୁରୀ ଚାଲିଗଲେ, ମୋତେ ଆଉ ସେଇ ଦୂର ସମ୍ପର୍କିତା ଭଉଣୀ ରତ୍ନା ସହିତ ଛାଡ଼ିଦେଇ, ଯାହା ସାଙ୍ଗରେ ସେମାନେ ମୋର ବିବାହ ସ୍ଥିର କରିଥିଲେ। ତାପରେ ଚାରିଚକ୍ଷୁର ମିଳନ ଥଟା କର ନାହିଁ, ଜୀବନ ମରଣ ସମସ୍ୟା। ସେମାନେ ସେ ଝିଅକୁ ଇଙ୍ଗିତ ଦେଇଥିଲେ ବୋଧହୁଏ। ରତ୍ନା ମୋତେ ସହଜରେ ଜିଣି ନେଲା, କିଣି ନେଲା। ମଉସା ମାଉସୀ ଫେରିଲା ବେଳକୁ ମୁଁ ବିବାହରେ ସମ୍ମତି ଦେଲି ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ଆମର ବିବାହ ସମ୍ପନ୍ନ ହେଲା। ଆଉ ଶାନ୍ତା ଅବଚେତନ ଅଚେତନ ସ୍ତରକୁ ଚାଲିଗଲା। ତୁ ଏମିତି ପ୍ରେମିକ, ବନ୍ଧୁ ଆକାରରେ ମୋତେ ନିମନ୍ତ୍ରଣ ପତ୍ର ଖଣ୍ଡିଏ ବି ଦେଲୁନି, ତୁ ଭାରି ସ୍ୱାର୍ଥପର। ଶାନ୍ତାର କ'ଣ ହେଲା ସେ କଥା କେବେ ଜାଣିବାକୁ ଚେଷ୍ଟା ବି କଲୁନି। ସବୁ କାମ ତରବରରେ ହେଲା, ସେମାନେ ସବୁ ବ୍ୟବସ୍ଥା କଲେ, ମୋର ତହିଁରେ କର୍ତ୍ତୃତ୍ୱ ନଥିଲା। ଶାନ୍ତା କଥା ଭାବିଲେ ମୋତେ ଲାଜ ମାଡ଼ୁଛି, ମୁଁ କେମିତି ଏତେ ଶୀଘ୍ର ତାକୁ ଭୁଲିଗଲି। ଆଚ୍ଛା, ତୁ ତ ରତ୍ନାକୁ ଏ ପ୍ରେମ କାହାଣୀ କହିଛୁ, ତୁ କେମିତି ଆତ୍ମହତ୍ୟା କରିବାକୁ ଯାଇଥିଲୁ, କହିନଥିବୁ ବୋଧହୁଏ? ସବୁ କହିଛି ଏବଂ ଚପଳତା ପାଇଁ କ୍ଷମା ମଧ୍ୟ ମାଗିଛି। ତୁ ଏବେ ବେଶ ସୁଖୀ ଅଛୁ, ଭଲ ଅଛୁ? ଭଲ ମାନେ ମୁଁ ଏକ ପ୍ରକାର ସ୍ୱର୍ଗରେ ଅଛି, ରତ୍ନା ମୋତେ ରଜା କରି ଦେଇଛି, ମୁଁ ଯେ କୁଆଡ଼େ ଭାସି ଯାଇଥିଲି। ଜଗମୋହନ, ତୁ ପରମ ସୌଭାଗ୍ୟବନ୍ତ ଲୋକ, ରତ୍ନା ଭଳି ସ୍ତ୍ରୀ, ଅଶ୍ୱିନୀ କୁମାର ପରି ପୁଅ, ପୁଣି ତାଙ୍କ ନାଁ ଶାଳୀଙ୍କ ପଦ୍ମା। ବାହ, ପଦ୍ମ ଫୁଲଟିଏ ତ ଦେଖ ଜଗମୋହନ, ଶାନ୍ତାଠୁ ପ୍ରେମ ଆରମ୍ଭ ହୋଇ ଯେମିତି ଶେଷ ହେଲା, ସେମିତି ରତ୍ନାଠି ଆରମ୍ଭ ହୋଇ ପଦ୍ମାଠି ଯେମିତି ଶେଷ ନ ହୁଏ। ତୋର ପ୍ରଥମ ଦର୍ଶନରେ ପ୍ରେମ ଦ୍ୱିତୀୟ ଦର୍ଶନ ବେଳକୁ ନଥାଏ, ଥଟା ଟିକିଏ ବେଶୀ ହୋଇଯାଉଛି, ଛାଡ଼ ବାଜେ କଥା। ସୁନ୍ଦରଗଡ଼ରେ ଆମର ପ୍ରଥମ, ବଲାଙ୍ଗୀରରେ ଦ୍ୱିତୀୟର ଜନ୍ମ। ଜଗମୋହନ ଆଉ କପେ ଚା ବରାଦ କଲା, କହିଲା, ମୁଁ ତ ଚୁମ୍ବକରେ ମୋ କଥା ସବୁ କହିଗଲି, ତୋତେ ମନେ ମନେ ମୁଁ ବହୁତ ଖୋଜୁଥିଲି, ଆଜି ପାଇଗଲି। ଛାତି ଉଶ୍ୱାସ ହେଲା, ଆବେଗରେ ଭାସିଯାଇ ତୋ କଥା କିଛି ପଚାରି ନାହିଁ। ମୋତେ ଆଗ କହ, ତୁ ଏଠି କେମିତି? ମୁଁ ବଦଳି ହୋଇ ଆସିଛି, ଦୁଇ ଦିନ ହେଲା ଆସିଲି ଏଇ କଲେଜକୁ, ଏ ବର୍ଷ ଏଠି ଆର୍ଟ୍ସ ଖୋଲିଛି, ସୋମବାର ଦିନ ଜଏନ୍ କରିବି। ତୁ କ'ଣ ଏଇ 7 ବର୍ଷ ଯାକ ସେଇ FM ଥିଲୁ? ହଁ, 10 ବର୍ଷ ରହିବା ଲୋକ ବି ଅଛନ୍ତି ଧରାଧରି। ରହୁଛୁ କେଉଁଠି, ଘର ପାଇଛୁ? ଏଠି ଘର ପାଇବା ବଡ଼ ମୁସ୍କିଲ ପାଠ, ଯଦି ବା ମିଳେ ଭଡ଼ା ଖୁବ୍ ବେଶୀ। ମୁଁ ଜାଣେ, ଏଠି ସାନ ଭାଇ ଅଛି 19 ନମ୍ବରରେ। ଘର କଥା ତ କିଛି କହିଲୁ ନାହିଁ, କହିବାର କ'ଣ ଅଛି, ସବୁ ମାମୁଲି। ତଥାପି, ଆରେ ତଥାପି ଫେର କ'ଣ? ଜଗମୋହନ, ତୁ ତ ଜାଣିଛୁ ମୁଁ କେମିତି ମଣିଷ, ପୁରାପୁରି ଆଣ୍ଟି ରୋମାଣ୍ଟିକ, ମୋ ଜୀବନରେ ରୋମାନ୍ସ ନାହିଁ, ୟାକୁ ଛାଡ଼ି ତାକୁ ଧର ବିଚାର ବି ନାହିଁ, ପୁରା ଗଦ୍ୟମୟ ମୋ ଜୀବନ। ଜଣେ ସାହେବ ଲୋକ କହିଛି, ପ୍ରତି 50 ଜଣରେ କେବଳ ଜଣେ ଲୋକ ଜୀବନରେ କେବେ କବିତାର ନାମ ଧରେ ନାହିଁ, ସେ ଜଣକ ହେଉଛି ଅର୍ଥନୀତିର ଅଧ୍ୟାପକ। ତୁ ନିଜକୁ ଗାଳି ଦେଉଛୁ ନା ମୋତେ ଗାଳି ଦେଉଛୁ, ଏଥର ଦୟାକରି ଘର କଥା କହ। ତୋତେ ପ୍ରଥମେ ଆଶ୍ଚର୍ଯ୍ୟ ଲାଗିବ, ଏ ଲୋକଟା ପ୍ରେମ ନ କରି କିପରି ବାହା ହେଲା। ତେବେ ତୁ ତ ନିଜେ ଜୋର ଜବରଦସ୍ତ ବିବାହରେ ଖୁବ୍ ସୁଖୀ ଅଛୁ ବୋଲି କହିଲୁ, ମୋର ବି ବିବାହ ବାପା ମା' ବନ୍ଦୋବସ୍ତ କରିଛନ୍ତି। ମୋର ଥିଓରି ହେଲା, ଜଣେ ନାରୀ
ଆଉ ଜଣଙ୍କ ପରି ଭଲ ଅଥବା ଖରାପ। ଭାଗ୍ୟ ସବୁ ବିନା ଚକ୍ଷୁରେ ତ ଅନ୍ଧ ଅନ୍ଧୁଣୀ ସୁଖୀ, ଆଗ ସେକ୍ସ ତାପରେ ପ୍ରେମ। ତୁ ମୋତେ ଦେଖି ଟିକିଏ ଅଫ୍ ମୁଡ଼୍ ହୋଇଗଲୁ ବୋଧହୁଏ। ମୁଁ ତୋ ଘର ସଂସାର ପିଲାପିଲି କଥା ପଚାରୁଛି ଆଉ ତୁ ମୋତେ ଗାଳି ଦେଇ ଚାଲିଛୁ। ଶୁଣ ତେବେ, ମୁଁ ବିଏ ପଢ଼ୁଥିବା ଗୋଟିଏ ଝିଅକୁ ବାହା ହୋଇଛି। ଦେଖିବାକୁ ତୋ ଆଖିରେ ଖୁବ୍ ରୋମାଣ୍ଟିକ୍ ହେଲେ ବି ମୋ ଆଖିରେ ମନ୍ଦ ନୁହେଁ। ଆମର ବି ଦୁଇ ପୁଅ, ହଠାତ୍ ବାହାଘର ହୋଇଗଲା। ଯେଉଁ ଗ୍ରୀଷ୍ମ ଛୁଟିରେ ଆମେ କଲେଜ ଛାଡ଼ିଲୁ ସେଇ ଛୁଟିରେ, ଶୁଣି ଆଶ୍ଚର୍ଯ୍ୟ ହେବୁ, ତୋ ସାନ୍ତାର ବି ସେଇଦିନ ବାହାଘର ହୋଇଗଲା। ନିମନ୍ତ୍ରଣ ପତ୍ର ପଠାଇଥିଲି, ଗ୍ରୀଷ୍ମ ଛୁଟିରେ କିଏ ଫୋପାଡ଼ି ଦେଇଥିବ। ସାନ୍ତାର ବାହାଘର କେଉଁଠି, କାହାକୁ ବାହା ହେଲା? ପୁରୁଣା ପ୍ରକୃତି ତୋର ଏବେ ବି ଛାଡ଼ି ନାହିଁ। ସେ ବାହା ହେଲାଣି, ପିଲା ଝିଲା ଜନ୍ମ କଲାଣି, ହୁଏତ ପରଘର ଯାଇ। ତୁ ନିଜେ ଏଡ଼େ ସୁନ୍ଦର ସ୍ତ୍ରୀ ପାଇଛୁ, ଶାଳୀ ପାଇଛୁ, ତଥାପି ସାନ୍ତା ନାଁଟା ଶୁଣିଲା ବେଳକୁ ଏମିତି ଅଧୈର୍ଯ୍ୟ ହେଉଛୁ, ଉଲୁସି ଉଠୁଛୁ। ଦେଖୁଛି ତାକୁ ପାଇଲେ ଏଇକ୍ଷଣି ନିଜ ସ୍ତ୍ରୀକୁ ଛାଡ଼ି ତାକୁ ବାହା ହୋଇପଡ଼ିବୁ। ସାନ୍ତାକୁ ମୁଁ ପୁରା ଭୁଲି ଯାଇଛି, ସତରେ କେଡ଼େ ଆଶ୍ଚର୍ଯ୍ୟ। ତେବେ ଆଉ କାହିଁକି ସାନ୍ତା କଥା, ନିଜ ସ୍ତ୍ରୀ ପ୍ରତି ଦ୍ରୋହ ଆଚରଣ ହେବ ଏତିକି ଜାଣିଥା। ସେ ଯେଉଁଠି ଅଛି ରତ୍ନା ପରି ଭଲରେ ଅଛି, ତୁ ତ ତାର ସର୍ବନାଶ କରିଦେଇଥିଲୁ ପ୍ରାୟ। ବାହା ହୋଇ ସାନ୍ତା କ'ଣ ତୋତେ ଆଉ ମନେ ପକାଉଥିବ ଭାବୁଛୁ? ଏତିକି ହେଉ ତା ବିଷୟରେ। ଚା ଖିଆ ସରିଲା, ଆମେ ଉଠିଲୁ। ଜଗମୋହନ ଗଲାବେଳେ କହିଲା, ଆଜି ଏତିକି, କାଲି ଶନିବାର ଅଛି, ଠିକଣା ଦେ, ଦେଖେ ଯଦି ତୋ ଘରକୁ ଯାଇପାରିବି। ପାରିବି କ'ଣ କହୁଛୁ, ଆସିବୁ ତ ମିସେସ୍ଙ୍କୁ ଧରି କାଲି ପାଞ୍ଚଟାକୁ। ଚା'କୁ ନିମନ୍ତ୍ରଣ ରହିଲା, ସାଲେପୁର ମିଠା ଯେତେ ଖାଇବୁ ଦେବି, ମୁଁ ଅପେକ୍ଷା କରିଥିବି। ମୋର କ୍ୱାର୍ଟର ନମ୍ବର 147 ଏ ବ୍ଲକ୍ ସେକ୍ଟର 19। ତହିଁ ପରଦିନ ଠିକ୍ ପାଞ୍ଚଟାରେ ଜଗମୋହନ ଓ ତାର ସ୍ତ୍ରୀ ପହଞ୍ଚିଲେ। ଜଗମୋହନକୁ ମୁଁ ଭର୍ତ୍ସନା କଲି କାହିଁକି ସେ ତା ଦୁଇ ପୁଅଙ୍କୁ ସାଙ୍ଗରେ ନ ଆଣିଲା। ଡ୍ରଇଂ ରୁମ୍ରେ ସେମାନେ ବସିଲେ। ଘର ଭିତରକୁ ଯାଇ ଚା ଜଳଖିଆର ବ୍ୟବସ୍ଥା କରି ଆଣିବାକୁ କହିଆସିଲି। କୁଶଳ ମଙ୍ଗଳ ପ୍ରଶ୍ନୋତ୍ତର ପରେ ମୁଁ ଗାମ୍ଭୀର୍ଯ୍ୟର ଛଳନା କରି ଆରମ୍ଭ କଲି। ରତ୍ନା ଦେବୀଙ୍କୁ ଚାହିଁ, ଆପଣ ଏ ମୂର୍ତ୍ତିକୁ ଚିହ୍ନିଲେଣି, ଭଲ କରି ତାକୁ ଜାଣିଲେଣି ତ? ରତ୍ନା ଦେବୀ କହିଲେ, 7 ବର୍ଷରେ ଯାହା ଜାଣିଛି। କ'ଣ ଜାଣିଛନ୍ତି, କାଲି କ୍ୟାଣ୍ଟିନ୍ରେ ଦେଖା ହେଲାବେଳେ ସାନ୍ତା ସାନ୍ତା ଭଜୁଥିଲା। ସାନ୍ତା କିଏ ଜାଣନ୍ତି, ଜାଣେ ୟାଙ୍କର ସେତିକି କ'ଣ ଯଥେଷ୍ଟ? ତାଙ୍କର ସମସ୍ତ କ୍ରିୟାକାଣ୍ଡ ଆପଣଙ୍କୁ ଜଣା ଅଛି, ୟାଙ୍କୁ କେବେ ହାତ ଛଡ଼ା କରିବେନି, ଗଣ୍ଠି ଫିଟିଛି ତ ପାଇବେ ନାହିଁ। ମହାରୋମାଣ୍ଟିକ ଲୋକ, ଆଖି ଦୁଇଟା ସହିତ ଆଉ କେଉଁଠି କାହା ସହିତ ଆଖି ମିଳିଛି ତ ରକ୍ଷା ନାହିଁ। ୟାଙ୍କୁ ନେଇ ଘର ସଂସାର କରିପାରୁଛନ୍ତି ତ? ରୋମାଣ୍ଟିସିଜିମ୍ ଏକ ରୋଗ, ଜାଣେ ଏ ଯାକେ ଠିକ୍ ଚାଲିଛି ତ, ପଛକୁ କ'ଣ ହେବ କିଏ କହିବ? କେମିତି ସମ୍ଭବ ହେଲା, ଡେଣା କାଟିଦେଲେ ଚଢ଼େଇ କେତେ ଦୂର ଉଡ଼ିବ? ଜଗମୋହନ ମୋ ଆଡ଼କୁ ସନ୍ଦିଗ୍ଧ ଚକ୍ଷୁରେ ଚାହିଁଲା। ସତେ ଯେମିତି ଚାହୁଁଥିଲା ଏସବୁ କଥାର ଅବତାରଣା କାହିଁକି? ମୁଁ ପୁଣି ଆରମ୍ଭ କଲି, ଆପଣ ଏତିକି ଜାଣିଥାନ୍ତୁ, ଏଇ ଜଗମୋହନ ଦିନେ ଗୋଟିଏ ଜୀବନ ନଷ୍ଟ କରିଦେଉଥିଲା। 4 ମାସ ଧରି କଲେଜ ହୁଲୁସ୍ତୁଲୁ, ଦିନ ରାତି ସାନ୍ତା ସାନ୍ତା ଭଜି ଆତ୍ମହତ୍ୟା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ସେ ଝିଅ ବି କୁଆଡ଼େ ପାଖରେ ଟିକ୍ 20 ରଖିଥିଲା, ଯେତେ ବୁଝାଇଲେ ବି କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ସେ ଝିଅର ବଦନାମ ହୋଇଗଲା, ଏତେ ବଦନାମ ଥିବା ଝିଅକୁ କିଏ ବାହା ହେବ? ଆପଣ ତ ଜାଣିଥିବେ ସେ ଝିଅ ବାହା ହେଲାଣି ନା ନାହିଁ। ବାହା ହେଲା ପରା, କାଲି ଜଗମୋହନକୁ କହିଛି, ମୋ ବାହାଘର ଦିନ ତାର ବି ବାହାଘର। ହେଲେ ତାର ବାପାକୁ ନଗଦ 10,000 ଓ ସ୍କୁଟରଟାଏ ଜୋଇଁକି ଦେବାକୁ ପଡ଼ିଲା। ଜଗମୋହନ ପଚାରିଲା, କିଏ ସେ ଜୋଇଁ, କ'ଣ କରନ୍ତି? ପୁଣି ଆଗ୍ରହ, ତୋର ଠିକ୍ ଓଲଟା ପ୍ରକୃତି ଲୋକକୁ ସେ ବାହା ହେବାକୁ ବାଧ୍ୟ ହେଲା। ଦେଖିବାକୁ ଅସୁନ୍ଦର, ନିହାତି ମଫସଲି କହିଲେ ଚଳେ। ସିନେମା ଥିଏଟର ନାଚ ଗୀତ ତାମସା ସେ କିଛି ଭଲ ପାଏ ନାହିଁ, ଯାହାକୁ କହନ୍ତି ନିପଟ ପ୍ରୋଜାଇ, ବିଚାରି ଜୀବନରେ ତା ନଷ୍ଟ ହୋଇଗଲା। ରତ୍ନାଦେବୀ କହିଲେ, ଠିକ୍ ହୋଇଛି, ଝିଅର ଯେମିତି ପ୍ରକୃତି ସେମିତି ସେ ପାଇଛି। ଏତିକି ବେଳେ ଚା ଜଳଖିଆ ନେଇ ମୋ ସ୍ତ୍ରୀ ପ୍ରବେଶ କଲେ। ଯେମିତି ଜଗମୋହନକୁ ଦେଖିଯାଇଛନ୍ତି ସେମିତି ସେ ଚମକି ପଡ଼ିଲେ ଏବଂ ସିଙ୍ଗଡ଼ା ଗୋଟାଏ ଦୁଇଟା ତଳେ ପଡ଼ିଗଲା ଓ ଚା କପ୍ରୁ ଚା ଉଛୁଳି ପ୍ଲେଟ୍ରେ ପଡ଼ିଗଲା। ଜଗମୋହନ ବି ସେମିତି ଚମକିଲେ ଏବଂ ତାଙ୍କ ପାଟିରୁ ବାହାରି ପଡ଼ିଲା, ସାନ୍ତା ତମେ? ମୁଁ କହିଲି, ସେ ଏଠାକୁ ଆସିଛନ୍ତି। ଜଗମୋହନ ପଚାରିଲା, ସାନ୍ତା ତୁମେ ଏଠି କେମିତି, କେଉଁଠି ଅଛ, କେମିତି ଅଛ? ଏକା ନିଶ୍ୱାସକେ ଏତେ ଗୁଡ଼ାଏ ପ୍ରଶ୍ନ। ସାନ୍ତା କହିଲେ,
ଯେଉଁଠି ଦେଖୁଛନ୍ତି ମୁଁ ସେଇଠି ଅଛି ଏବଂ ବେଶ ଭଲ ଅଛି। ଏମାନେ କ'ଣ ସମ୍ପର୍କ ହୁଅନ୍ତି? ଏଠି କ'ଣ କାମ ଥିଲା? ଏମାନେ ମୋର ଘନିଷ୍ଠ ସମ୍ପର୍କ, ଏଠି ମୋର ଅନେକ କାମ। ୟାଙ୍କରି ପାଖରେ ଥାଏ, ଯେଉଁଠାକୁ ବଦଳି ହୁଅନ୍ତି ସେଇଟାକୁ ଯାଏ, ରୋଷେଇବାସ କରେ, ଛୁଆପିଲା ପାଳେ। ଜଗମୋହନ ପଚାରିଲେ, ଆଉ ଗୀତ ଫିତ ଗାଅ ନାହିଁ? ପ୍ରୋଜାଇକ୍ ହୋଇଯାଇଛ ବୋଧ ହୁଏ। ନା ନା, ଗୀତ ଗାଇ ଦୁଇ ପୁଅଙ୍କୁ ଶୁଆଇ ଦିଏ। ୟାଙ୍କୁ ବି ବେଳେବେଳେ ଗୀତ ଗାଇ ଚିଡ଼ାଏ, ବିରକ୍ତ କରେ, ଗୀତ ତାଙ୍କୁ ଭଲ ଲାଗେ ନାହିଁ। ମୋତେ ଅନାଇ ରତ୍ନାଦେବୀ ପଚାରିଲେ, ଆପଣ ଏମିତି ସ୍ତ୍ରୀକୁ ନେଇ ଦିନ କାଟୁଛନ୍ତି କିପରି? ସିଏ ପରା ଆଉ କାହା ପାଇଁ ଆତ୍ମହତ୍ୟା କରିବାକୁ ଯାଇଥିଲେ, ଏହାଙ୍କୁ ସମ୍ଭାଳୁଛନ୍ତି କିପରି? ଡେଣା କାଟିଦେଇ ଯେମିତି ଆପଣ ସମ୍ଭାଳିଛନ୍ତି ଜଗମୋହନକୁ। ଜୁଲାଇ ମାସରେ ଆପଣ ଆମକୁ ଏପ୍ରିଲ ଫୁଲ୍ କଲେ ଦେଖୁଛି। ଆଚ୍ଛା, ଆପଣ ତ ଜାଣିଥିଲେ ଶାନ୍ତା କେମିତି ପ୍ରକୃତିର ଝିଅ, ତଥାପି କେମିତି ବାହା ହେଲେ? ତାଙ୍କ ବାପାଙ୍କ ପାଖରୁ ନଗଦ 10,000 ଆଉ ସ୍କୁଟରଟାଏ ପାଇଲି, ଝିଅର ଦୁଷ୍ଟାମୀ ଓ ମାଙ୍କଡ଼ାମୀ ବାବଦ। ଶାନ୍ତା ମୋ ଉପରେ ପଡ଼ି କହିଲେ, ମିଛ କହୁଛ, ବାପା ତୁମକୁ କିଛି ଦେଇନାହାନ୍ତି, ତେବେ ସେ ତୁମକୁ କାହିଁକି ବାହା ହେଲେ ତାଙ୍କୁ ପଚାର। ମୁଁ କହିଲି, ଅସଲି କଥା ହେଲା, ଯେଉଁ ଝିଅଗୁଡ଼ାକ ପ୍ରଥମ ଜୀବନରେ ଏମିତି ଟିକିଏ ରୋମାଣ୍ଟିକ୍ ବେଆଡ଼ିଆ ହୁଅନ୍ତି, ସେମାନେ ପଛ ଜୀବନରେ ଭାରି ବଢ଼ିଆ ଗୃହିଣୀ ହୁଅନ୍ତି, ବୋଧହୁଏ ନିଜ ଅପକର୍ମର ପ୍ରାୟଶ୍ଚିତ କରିବାକୁ ଯାଇ। ତା ଛଡ଼ା କେଉଁ ଝିଅ କେବେ କାହାକୁ ଚାହିଁଦେଲା ବା କାହା ସାଙ୍ଗରେ ପଦେ କଥାବାର୍ତ୍ତା ହେଲା, ତାକୁ ଦଣ୍ଡ ଦେବା ବ୍ୟବସ୍ଥା ମୋ ପରି ପ୍ରୋଜାଇକ୍ ଲୋକ ଦେଇ ହେବ ନାହିଁ। ଶାନ୍ତାକୁ ତୁମେ ବାହା ହେବ ଜଗମୋହନ, ମୁଁ ଛାଡ଼ିଦେବାକୁ ପ୍ରସ୍ତୁତ ଅଛି। ଯା, କ'ଣ ନା କ'ଣ କହୁଛ, ମଥା ଠିକ୍ ଅଛି ତ? ଶାନ୍ତା ମୋତେ କହିଲା, ମୋର ଆପତ୍ତି ନାହିଁ। ରତ୍ନା କହିଲେ, ଯା, କ'ଣ ନା କ'ଣ କହୁଛ, ମଥା ଠିକ୍ ଅଛି ତ? ଜଗମୋହନ ଓ ଶାନ୍ତା ପରସ୍ପରକୁ ଚାହିଁଲେ, ଚାରିଚକ୍ଷୁର ପୁଣି ମିଳନ ହେଲା। ମାତ୍ର ସେ ଚାହାଣିରେ ପ୍ରେମ ନଥିଲା, ଥିଲା ରହସ୍ୟ ଓ ବିସ୍ମୟ। ମୁଁ ରତ୍ନାଦେବୀ ଆଡ଼କୁ ଚାହିଁ ହୋ ହୋ ହୋଇ ହସିଲି। ଏ ଦୁହେଁ ପରସ୍ପରକୁ ନ ପାଇଲେ କୁଆଡ଼େ ଆତ୍ମହତ୍ୟା କରିବେ ବୋଲି କହୁଥିଲେ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଗଳ୍ପ ଚାରିଚକ୍ଷୁ। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।